ସାର୍ ନମସ୍କାର। ଯାତ୍ରା ରଙ୍ଗମହଲ ପରିବାର ତରଫରୁ ଆପଣ ବହୁତ ଦାମୀ କୋରିଓଗ୍ରାଫର ବୋଲି ଇଣ୍ଡଷ୍ଟ୍ରି ସମସ୍ତେ ଜାଣନ୍ତି। ଆପଣ ଗତ ବର୍ଷ ଅନ୍ୟ ଏକ ଅନୁଷ୍ଠାନ ଥିଲେ, ବର୍ତ୍ତମାନ ରଙ୍ଗମହଲରେ ଦର୍ଶକଙ୍କର ଗୋଟେ ନଜର ଥାଏ ସବୁବେଳେ ରଙ୍ଗମହଲ ଉପରେ। ଓଡ଼ିଶା ଦର୍ଶକଙ୍କର କ'ଣ କହିବେ ସାର୍, କେମିତି କ'ଣ ପ୍ରସ୍ତୁତ, କ'ଣ ଭିଜନ, କ'ଣ ଲୋକଙ୍କୁ ନୂଆ ଦେଖିବେ, କ'ଣ ପାଇଁ ରଙ୍ଗମହଲ ଡ୍ୟାନ୍ସ ଦେଖିବେ ଏ ବର୍ଷ? ମୁଁ ନିଶ୍ଚିତ ତ ରଙ୍ଗମହଲ ଅନୁଷ୍ଠାନକୁ ଆସିଛି ଯେ ଇଏ ରଙ୍ଗମହଲ, କାରଣ ରଙ୍ଗମହଲ ଯାହା ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ସ୍ୱତନ୍ତ୍ର ବାସ୍ନା। ଆପଣ ପ୍ରଥମ ଥର ବି ଆସିଛନ୍ତି ଆଜ୍ଞା, ରଙ୍ଗମହଲ? ବୟସ 10 ବର୍ଷ ହେବ କି 11 ବର୍ଷ ହେବ ଆପଣ ପ୍ରଥମ ପ୍ରଥମ ଥର ଆସିଛି। ଆଉ ବାବୁଙ୍କୁ ମୁଁ ବି ଭାରି ମାନେ ଇଚ୍ଛା ମୋର ରଙ୍ଗମହଲ ଆସିବା ପାଇଁ, ବହୁତ ଚେଷ୍ଟା ବି କରିଛି ଆସିବା ପାଇଁ, ଆସିପାରିନି। କିନ୍ତୁ ରଙ୍ଗମହଲର ଯେଉଁ ବାସ୍ନାଟା ଅଛି ଯାତ୍ରା ଓଡ଼ିଶା ଯାତ୍ରା ଜଗତରେ ମାର୍କେଟରେ, ସେ ରଙ୍ଗମହଲ ଏ ବର୍ଷ ଯାତ୍ରା ଦୁନିଆରେ ଯେ ଶରଦ ସାର୍ ନିଶ୍ଚିତ ଗୋଟେ ନୂଆ ଜିନିଷ ଦେଖେଇକି ଯାତ୍ରା ଇଣ୍ଡଷ୍ଟ୍ରି ଓଡ଼ିଶା ଯାତ୍ରାବାସୀକୁ ନିଶ୍ଚିତ ପ୍ରଭାବ ପକାଇବେ, ଯାହାଫଳରେ କି ବାବୁଙ୍କ ମନ ସନ୍ତୁଷ୍ଟ ହେବ ଆଉ ବିଶ୍ୱ ରଙ୍ଗମହଲ ନିଶ୍ଚିତ ଆଗେଇ ଚାଲିବ। ପ୍ରଭାବ ପଡ଼ିବ ସାର୍? ନିଶ୍ଚିତ ଟିକେଟ୍ ବିକ୍ରି ହେବ ଡ୍ୟାନ୍ସ ପାଇଁ? ଆଜ୍ଞା ସାର୍ କ'ଣ କହିବେ? କ'ଣ ଆଉ କହିବି, ବହୁତ ଦିନ ଅପେକ୍ଷାର ସାର୍ ମୁଁ ପାଇଛି ଏ ବର୍ଷ। ବହୁତ ଚେଷ୍ଟା କରିଛି ଆଗରୁ ଆଣିବା ପାଇଁ, କିନ୍ତୁ ଟିକେ ଟିକେରେ ଖସିଯାଆନ୍ତି। ଯାହା ହଉ ଏଇଥର ପାଇଛି ଆଉ ଛାଡ଼ିବାରେ ବି ନାହିଁ। ନିଶ୍ଚିତ ସେ ବୋଧେ ରଙ୍ଗମହଲ ଯେଉଁ ପୁରୁଣା ଡ୍ୟାନ୍ସ ଥିଲା, କିଛି ଦିନ ଲୋକ ଚାହୁଁଥିଲେ ରଙ୍ଗମହଲ ଯଦି ଆଗରୁ ଡ୍ୟାନ୍ସ କରୁଥିଲା ସେଭଳିଆ ଡ୍ୟାନ୍ସ ଦେଖିବା ପାଇଁ। ଏଥର ସାର୍ଙ୍କ ଉପରେ ମୋର ବହୁତ ଆଶା ଅଛି। ସାର୍ ନିଶ୍ଚିତ କରିକି ଏ ରଙ୍ଗମହଲକୁ ନିଶ୍ଚିତ ମାନେ ଉଚ୍ଚ ସ୍ଥାନକୁ ନେବେ ଏବଂ ତାଙ୍କ କୋରିଓଗ୍ରାଫର ଉପରେ ମୋର ଭରସା ଅଛି। ବହୁତ ଭଲ ଏ ବର୍ଷ ହେବ। ପ୍ରଯୋଜକ ହିସାବରେ ରଙ୍ଗମହଲ ମାନେ ସେ ଯାହା ଚାହିଁବେ ବି ଦିଆହେବ। ପ୍ରଯୋଜକ ହିସାବରେ ସେ ଯାହା ଚାହିଁବେ, ମୋଠୁ ଯାହା ଚାହିଁବେ ତାର ଏଷ୍ଟିମେଟ୍ ମୁଁ ସବୁ ସପୋର୍ଟ ଦେବି। ପିଲାମାନେ ହିପ୍ ହିପ୍ରେ କୁହନ୍ତୁ। ହିପ୍ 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 ହିପ୍